ବିଜେଡି କର୍ମୀମାନଙ୍କୁ ନେହୁରା ହେଇକି କହୁଛନ୍ତି, ଭାଇ, ମୋତେ ଟିକେ ସାହାଯ୍ୟ କରନ୍ତୁ। ବାସ୍, ଖାଲି କଥା ତ ଏତିକି। କିନ୍ତୁ ଆଜି ଅସଲ ମୁଖା ପଦାକୁ ବାହାରି ଆସିଛି। ଏଇଠୁ ଜଣାପଡୁଛି। ପାଣ୍ଡୁ ବାବୁ କ'ଣ କହୁଛନ୍ତି, ଟିକେ ଧ୍ୟାନ ଦେଇ ଶୁଣିବା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଏଇଟା ଏତେ ଭଲ ଯୋଜନା ନାହିଁ। ହାଏ, ହ୍ୟାଲୋ, ନମସ୍କାର। ମୁଁ ଗୀତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାହିତ୍ୟ 53କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ତ ବହୁତ ଭଲରେ ଅଛି। ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯିଏ ବି ମୋ ଚ୍ୟାନେଲ୍ ପାଇଁ ନ୍ୟୁ ଅଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ଶୀଘ୍ର ନୋଟିଫିକେସନ୍ ଯାଇ। ଆସନ୍ତୁ ଦେଖିବା, ମାନେ ବିଜେଡ଼ି କର୍ମୀ ଭାଇମାନେ ରାଲି କରୁଥିଲେ। ଯେତେବେଳେ ବିଜେଡ଼ି କର୍ମୀ ଭାଇମାନେ ରାଲିରେ ଆସୁଥିଲେ, ସେତେବେଳେ ଗୋଟେ ଚାଷୀ ଭାଇ ମାନେ ବିଲ ମଝିରୁ ଯାଇକି, ରୋଡ଼ ଉପରେ ଯାଇକି ତାଙ୍କ ଗାଡ଼ି ଆଗରେ ଠିଆ ହେଇଗଲେ। ଆଉ କର୍ମୀ ଭାଇମାନେ କ'ଣ କଲେ? ମାନେ ତାଙ୍କ ସେ ନେହୁରା ହେଇକି ବି କହୁଥିଲେ, କିନ୍ତୁ ତାଙ୍କ ଦୁଃଖ ଶୁଣିଲେନି। ତାଙ୍କୁ ନେଇକି ମାନେ ରାସ୍ତା ମଝିରୁ ନେଇକି ବିଲ ମଝିରେ ଠେଲି ପେଲି ଦେଇ ନେଇ ଛାଡ଼ି ଦେଇକି ଆସିଲେ। ମାନେ ଦୁଃଖ ଶୁଣିବା ପାଇଁ ଯଦି ଓଡ଼ିଶାବାସୀଙ୍କର ତମେ ଦୁଃଖ ଶୁଣିବା, ଆରେ ତମେ ବା କହୁଛ ଆମ ଓଡ଼ିଶା ନବୀନ ଓଡ଼ିଶା, ତ ଯଦି ତମେ ମାନେ ଚାଷୀ ଭାଇଙ୍କର ଦୁଃଖ ଶୁଣିବନି। କିଛି ଦିନ ତଳେ ଆପଣ ବି ଶୁଣିଥିବେ, ମାନେ ଗୋଟେ ଝିଅଟି ଷ୍ଟେଜ୍ରେ କିଛି କହିବ, କଲେଜ ଛାତ୍ରୀଟେ ଷ୍ଟେଜ୍ରେ କହିବାକୁ ଚାହୁଁଥିଲେ, ପାଣ୍ଡୁ ବାବୁ ବି ଶୁଣିଲେନି, ମୁହଁ ବୁଲେଇକି ପଳେଇଲେ। ତାହେଲେ ଯଦି ଆପଣମାନେ ମାନେ ଆମ ଓଡ଼ିଶାରେ ଶାସନ କରିବେ, ମାନେ ଆପଣ ମନ ଆଇନ ଆପଣ ଦୁଃଖ ଶୁଣିବେନି। ଆପଣ ଭୋଟ ସମୟରେ ସବୁ ପ୍ରକାର ରୁଲ୍ ବାହାର କରିବେ, କିନ୍ତୁ କୌଣସି ଚାଷୀର କଥା ଶୁଣିବେନି, କଲେଜ ଛାତ୍ରୀ ମାନେ କୌଣସି ଯୁବକ ଯୁବତୀଙ୍କ କଥା ଶୁଣିବେନି, ଟୋଟାଲ୍ ଶୁଣିବେନି। ଆପଣ ତାର 24 ବର୍ଷ ଶାସନ କରିବେ, କିନ୍ତୁ ଲୋକଙ୍କ ଦୁଃଖ ସମୟରେ ଆପଣ ପହଞ୍ଚିବେନି। କିନ୍ତୁ ଆପଣ ଖାଲି କହିବେ ସୁଖ ଦୁଃଖର ସାଥୀ, ଆମ ଓଡ଼ିଶା ନବୀନ ଓଡ଼ିଶା। ବିଜେଡି କର୍ମୀମାନେ ରାଲି କରୁଥିବା ସମୟରେ ହଠାତ୍ ଏଇ ଚାଷୀ ଭାଇ ଜଣକ ତାଙ୍କ ସାମ୍ନାକୁ ଚାଲି ଆସିଲେ ଏବଂ ସେ ବିଜେଡି କର୍ମୀମାନଙ୍କୁ ନେହୁରା ହେଇକି କହୁଛନ୍ତି, ଭାଇ, ମୋତେ ଟିକେ ସାହାଯ୍ୟ କରନ୍ତୁ। ବାସ୍, ଖାଲି କଥା ତ ଏତିକି। କିନ୍ତୁ ଦେଖନ୍ତୁ ଏମାନେ କ'ଣ କରୁଛନ୍ତି। ସେଇ ଚାଷୀ ଭାଇ ଜଣଙ୍କୁ ପେଲି ପେଲି ନେଇକି ତାଙ୍କ ବିଲ ମଝିରେ ଠେଲି ଦେଉଛନ୍ତି। ଏଇଠି ଆପଣ ଅନୁମାନ କରନ୍ତୁ, ଏଇ ଚାଷୀ ଭାଇ ଜଣକ ଯେତେବେଳେ ପ୍ରଥମ ଆସିଲେ, କ'ଣ ହାତ ଯୋଡ଼ି ପାଟି କରୁଥିଲେ କି? ଏମାନେ କିନ୍ତୁ ସବୁବେଳେ ଗୋଟିଏ କଥା ମନେ ରଖିକି ବାଟ ଚାଲନ୍ତି, ଆମର କିଏ କ'ଣ କରିବ, ଆମ ଇଚ୍ଛା, ଆମେ ଯାହାକୁ ଯେମିତି କରିବୁ ସେମିତି ହବ। ଏମାନେ କିନ୍ତୁ ତାଙ୍କ ନିଜ ନିଜ ଗୁଣ ନେଇକି ଆଜି ଅସଲ ମୁଖା ପଦାକୁ ବାହାରି ଆସିଛି। ଏଇଠୁ ଜଣାପଡୁଛି ଏମାନଙ୍କ 24 ବର୍ଷ ଶାସନର ଗର୍ବ ଏବଂ ଅହଙ୍କାର। ଏମାନେ ଆଉ ବୁଝିବା ଅବସ୍ଥାରେ ନାହାନ୍ତି। ତେଣୁ ଆମେ କହିବା, ଏମାନେ ତିନି ପାଞ୍ଜିରୁ ଗଲେ। ଆରେ ଆମ ଓଡ଼ିଆ ଚାଷୀ ପରିବାର ମାନେ ଋଣ ସୁଝି ନପାରି ଓଡ଼ିଶା ବାହାର ରାଜ୍ୟକୁ ଯାଇ ଦାଦନ ଖଟିବା ପାଇଁ ଯାଉଛନ୍ତି, ଖାଲି ଏଇ ଋଣ ସୁଝିବେ ବୋଲି। ଆମ ବିଜେଡ଼ି ସରକାର, ଓଡ଼ିଶା ସରକାର କହୁଛନ୍ତି, ମୁଁ ଗୋଟେ ଚାଷୀମାନଙ୍କ ପାଇଁ କରୁଛି। ଚାଷୀମାନଙ୍କ ପାଇଁ କ'ଣ କରିଛନ୍ତି? ଓହୋ, କିଛି ଦିନ ତଳେ ଯେଉଁ କାଳିଆ ଯୋଜନା ବାହାର କରିଦେଇକି ଲଞ୍ଚ କରିଦେଇଛନ୍ତି। କାଳିଆ ଯୋଜନା ଚାଷୀମାନଙ୍କୁ ଏଇଟା ଦେଇଦେଇ ଲାଞ୍ଚ କ'ଣ ନା, ମୁଁ କାଳିଆ ଯୋଜନା କାଢ଼ିଦେଇଛି, ଚାଷୀମାନଙ୍କର ମୁଁ ଉପକାର କରୁଛି। ଏଇଟା ଉପକାର ନୁହଁ, ଚାଷୀମାନଙ୍କୁ ଭୋଟ ଦେବା ପାଇଁ ଏଇଟା ଆପଣ କରିଛନ୍ତି। କାଳିଆ ଯୋଜନା ଦେଇଦେଲେ ଚାଷୀମାନଙ୍କର ଉପକାର ହେଉନି। ଆମର ପାଣ୍ଡୁ ବାବୁ କ'ଣ କହୁଛନ୍ତି, ଟିକେ ଧ୍ୟାନ ଦେଇ ଶୁଣିବା। ପାଣ୍ଡୁବାବୁଙ୍କ କଥାଟା ଟିକେ କାନ ଦେଇ ଶୁଣିବା। ପାଣ୍ଡୁବାବୁ ଯେଉଁ ବିଏସ୍କେୱାଇ କାର୍ଡ଼ କରିଥିଲେ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା, ସେଇଟା କୁଆଡ଼େ ମାନେ ଏତେ ଭଲ ନୁହଁ। ତାହେଲେ ଯେଉଁ ଗରିବମାନଙ୍କର ମିଛ ମନଗଣା, ମାନେ ଯେଉଁ ଲୋକମାନେ ସତରେ ମେଡ଼ିକାଲ ପାଇଁ କିଛି କେସ୍ ପାଇଁ ଭାବୁଛନ୍ତି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ରଖିଲେ ଆମର ଆଜି ବଡ଼ ବଡ଼ ମେଡ଼ିକାଲ କେସ୍ କାମଟା ବି ଆମର ସହଜ ହେବ, ତା ମାନେ ଆପଣମାନେ ଲୁଟୁଛନ୍ତି। ଆପଣମାନେ କାର୍ଡ଼ଟା କରୁଛନ୍ତି, ତାହେଲେ ଆଗକୁ କେଉଁ କାର୍ଡ଼ କରିବେ? ଆପଣ ଏବେଠୁ ଲଞ୍ଚ କରିଦିଅନ୍ତୁ, ଏଇ କାର୍ଡ଼ଟା ବାହାରିବ। ଏ କାର୍ଡ଼ଟା ବି ଆଉ ଏଇ 2024ର ଭୋଟ ପାଇଁ କିଛି କାମରେ ଆସିପାରିବ? ଆପଣ ଜାଣିଲେ ନା ପାଣ୍ଡୁ ବାବୁ? ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଏଇଟା ଏତେ ଭଲ ଯୋଜନା ନାହିଁ। ଆମ ପାଣ୍ଡୁ ବାବୁ କହୁ କହୁ ସତଟିକୁ କହିଦେଲେ। ବିଏସ୍କେୱାଇ କାର୍ଡ଼ ନେଇକି କେତେବେଳେ ଭଲ ବି କହୁଛନ୍ତି ଏବଂ କେତେବେଳେ ଖରାପ ମଧ୍ୟ କହୁଛନ୍ତି। ତ ଜନତା ବା ଆମେମାନେ କ'ଣ ବୁଝିବୁ? କେତେବେଳେ କହୁଛନ୍ତି ଭଲ, ଆଉ କେତେବେଳେ କହୁଛନ୍ତି ଏତେ ଭଲ ନୁହେଁ। ସାର୍, ଆପଣଙ୍କ କଥାବାର୍ତ୍ତାରୁ ଯାହା ଜଣାପଡ଼ୁଛି, ଆପଣଙ୍କ କଥାବାର୍ତ୍ତା ଜମା ଠିକ୍ ନୁହେଁ। ନିର୍ବାଚନ ଯେତେ ପାଖେଇ ଆସୁଛି, ଏମାନେ ସେତେ ବାଉଳି ହେଉଛନ୍ତି। ଭଉଣୀକୁ ହୃଦୟରୁ ବି ବହୁତ ପ୍ରଣାମ, କାରଣ ସେ ମୋଠୁ ବଡ଼ ହେବେ। ଭଉଣୀ ଜଣଙ୍କୁ ମୁଁ ଏତିକି କହିବି, ଆପଣ ଏଇ ମାତ୍ରାରେ ଭିଡ଼ିଓକୁ ମାନେ ଏଇ ବିଜେଡ଼ି ସରକାରଙ୍କୁ ଯେଉଁଠି ବି ଯେଉଁ ଭିଡ଼ିଓ କଲେକ୍ଟ କରୁଛନ୍ତି, ଆପଣ ନିହାତି ଆପଣଙ୍କ ଚ୍ୟାନେଲରେ ପକାନ୍ତୁ। ଆଉ ବହୁତ ଆମ ଓଡ଼ିଆ ଭାଇ ଭଉଣୀଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚିବା ଦରକାର, ଯେ କି ଆମ ତାଲିମ ସରକାରଙ୍କୁ ଗୋଲାମ ନ ହୁଅନ୍ତୁ। ଆମ ତାଲିମ ସରକାରକୁ ହଟେଇ ଦେବା, ଓଡ଼ିଶା